ଶୁଣ ନା, ତୁମକୁ ଯଦି ମୁଁ 12 ମାସ ସହ ତୁଳନା କରିବି ତେବେ କେମିତି ହେବ କହିଲ? ଆଚ୍ଛା ଶୁଣିବ ତ? ଠିକ୍ ଅଛି କହୁଛି। ତୁମେ ହଁ ହଁ ତୁମେ ତୁମେ 12 ମାସ ମୋ ପ୍ରେମରେ। ଚୈତ୍ର ମାସ ଭଳି ତୁମ ଆଗମନ, ନୂଆ ଆଶାରେ ଅଙ୍କୁର ହୁଏ ମୋ ମନ। ବୈଶାଖ ମାସରେ ତୁମ ତାପ, ମୋ ପ୍ରେମ ଘର ଲାଗେ ଅନ୍ତଃ ଆତ୍ମାର ଆଲୋକ ଝଲକ। ଜ୍ୟେଷ୍ଠ ମାସରେ ତୁମ ରାଗ ଦାହ, ତଥାପି ମୋ ଭଲ ପାଇବା ରହେ ନିରାହ। ଆଷାଢ଼ ମାସରେ ଭିଜାଇ ଦିଅ ମୋତେ ତୁମ ପ୍ରେମର ସେ ଜଳଧାରାରେ। ଶ୍ରାବଣ ମାସ ଭଳି ତୁମ ମନ୍ଦ ହସ, ମୋ ଦିନ ଭରିଯାଏ ଆନନ୍ଦ ରସ। ଭାଦ୍ରବ ମାସରେ ତୁମ ଶାନ୍ତ ସ୍ୱର, ମୋ ଅସ୍ଥିରତା ମଧ୍ୟରେ ଆଣି ଶାନ୍ତି ସହ ଜବାବ ଅନ୍ତର। ଆଶ୍ୱିନ ମାସ ଭଳି ତୁମ ଶୃଙ୍ଗାର, ନୂଆ ପ୍ରେମର ଆଲୋକ ଅପାର। କାର୍ତ୍ତିକ ମାସର ଭକ୍ତି ଭଳି ତୁମ ପ୍ରତି ମୋ ନିଶ୍ଚଳ ଶ୍ରଦ୍ଧାଞ୍ଜଳି। ଏତିକି ଏତିକି କହିବି? ଚଳେଇ ନେବ ନା? ଓ ଠିକ୍ ଅଛି କହି ନେଉଛି। ମାର୍ଗଶିର ମାସ ଭଳି ତୁମ ମନ ଶୀତଳ, ମୋ ପ୍ରେମ ତାହିଁରେ ମିଶି ହୁଏ ସୁଧ ଓ ସୁନିତଳ। ପୌଷ ମାସରେ ତୁମ ସ୍ନେହର ଗାଢ଼ତା, ଥଣ୍ଡାରେ ମଧୁର ତୁମ ଉପସ୍ଥିତି ଗାଥା। ମାଘ ମାସ ଭଳି ତୁମ ଭାବ ଗୁପ୍ତ, ତଥାପି ମୋ ପ୍ରେମ ମଧ୍ୟରେ ତୁମେ ଅମୂଲ୍ୟ ଗୁପ୍ତ। ଫାଲ୍ଗୁନ ମାସର ସେ ହଳା ରଙ୍ଗ ଭଳି, ହଁ ଫାଲ୍ଗୁନ ମାସର ସେ ହଳା ରଙ୍ଗ ଭଳି ତୁମ ପ୍ରେମ ମୋ ଜୀବନର ହୁଏ ଶେଷ ଓ ଆରମ୍ଭର ଦୁଇ ପାର୍ଶ୍ୱ ଭଳି।